ହସିବା ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ହିତକର ଏମିତିକି ଅନେକ ଗବେଷଣାରୁ ଏଭଳି କିଛି ତଥ୍ୟକୁ ଅଧ୍ୟୟନ କରାଯାଇ ସାମ୍ନାକୁ ଅଣାଯାଇଛି ଯେ ହସିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ ସେଥିପାଇଁ ତ ଘର ହେଉ କି ଅଫିସ୍ ସବୁଠି ହସି ହସି କାମ କରିବା ଦରକାର କାରଣ ହସିବା ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ହିତକର ଏବଂ ଏନେଇ ଅନେକ ଗବେଷଣା ପୂର୍ବରୁ ମଧ୍ୟ କରାଯାଇଛି କିନ୍ତୁ ଯଦି ଏହାକୁ ବାଧ୍ୟତାମୂଳକ କରିଦିଆଯାଏ ତାହେଲେ ଆଜ୍ଞା ହଁ ହସିବା ସ୍ୱାସ୍ଥ୍ୟ ପକ୍ଷେ ହିତକର ଏନେଇ ଅନେକ ଗବେଷଣା ବିଷୟରେ ଆମେ ପଢ଼ିଛୁ ଆଉ ଜାଣିଛୁ ମଧ୍ୟ କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏଭଳି ଗୋଟିଏ ଜାଗା ବିଷୟରେ କହିବୁ ଯେଉଁଠି ହସିବା ବାଧ୍ୟତାମୂଳକ ନିକଟରେ ଏକ ସ୍ଥାନରେ ଏଭଳି ଆଦେଶ ପାରିତ ହୋଇଛି ଏହା ଅନ୍ତର୍ଗତ ସମସ୍ତ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ହସିବା ପାଇଁ ବାଧ୍ୟତାମୂଳକ କରାଯାଇଛି କେବଳ ସେତିକି ନୁହେଁ ନହସିଲେ ଜୋରିମାରା ମଧ୍ୟ ଲାଗୁ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି ଆଉ ମେୟର ସ୍ପଷ୍ଟ କରିଛନ୍ତି ଯେ ଏହି ଆଦେଶକୁ ପାଳନ କରୁନଥିବା କର୍ମଚାରୀଙ୍କର ଗୋଟିଏ କି ଦୁଇ ଦିନର ନୁହଁ ବରଂ ଛଅ ମାସର ଦରମା କଟାଯାଇପାରେ ଏମିତିକି ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରାଯାଇପାରେ ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ମେୟର ଆରିଷ୍ଟୋଟଲ୍ ଅଗୁରି ଲାଗୁ କରିଥିବା ଏହି ନୀତିର ନାଁ ହେଉଛି ସ୍ମାଇଲ୍ ପଲିସି ସ୍ଥାନୀୟ ସ୍ତରରେ ମେୟର ସେବାରେ ସୁଧାର ଆଣିବାକୁ ଚାହୁଁଛନ୍ତି ଏହାଦ୍ୱାରା କାମ କରିବାକୁ ଅଫିସ୍କୁ ଆସିବାକୁ ଚାହୁଁଥିବା ଲୋକଙ୍କୁ ଖୁସି ଭରା ପରିବେଶ ମିଳିପାରିବ ବୋଲି କହିଛନ୍ତି ଏହି ନିୟମ ଜରିଆରେ ସେ ସରକାରୀ କର୍ମଚାରୀଙ୍କର ହାବଭାବକୁ ବଦଳାଇବାକୁ ଚାହାନ୍ତି ସେ କହିଛନ୍ତି ଯେ ସ୍ଥାନୀୟ ସ୍ତରରେ ମିଳୁଥିବା ଅଭିଯୋଗ ଆଧାରରେ ଏଭଳି ନିଷ୍ପଭି ହୋଇଛି ଏରେଷ୍ଟୋଟଲ ଚଳିତ ମାସ ଲୁଜେନ୍ ଦ୍ୱୀପର କ୍ୟୁଜେନ୍ ପ୍ରାନ୍ତର ମୁଲାନେ ଟାଉନ୍ରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ଆଉ ଏହାର କିଛି ଦିନ ପରେ ସେ ସ୍ମାଇଲ ପଲିସି ଆଣିଛନ୍ତି ଏବଂ ଏହି ସ୍ମାଇଲ ପଲିସି ଆଧାରରେ ଆପଣ ଯଦି ଅଫିସରେ କାମ କରିବା ସମୟରେ ନ ହସୁଛନ୍ତି ତାହେଲେ ଆପଣଙ୍କ ଦରମା କାଟି ଦିଆଯିବ ଏଭଳି ଗୋଟିଏ ନିୟମ ଆସିବା ପରେ ଏହା ଯେତିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସେତିକି ସମସ୍ତଙ୍କ ଭିତରେ ଉତ୍ସାହ ବି ଭରିଛି ଯେ କେମିତି ଅଫିସରେ କାମ କରିବା ପାଇଁ ଯେଉଁ ସମୟ ରହିଛି ସେ ସମୟ ଭିତରେ